ଝୁପୁଡ଼ି ଘରର ଛିଣ୍ଡା ପଲିଥିନ୍ ତଳେ ବିତୁଛି ଜୀବନ। ବୟସର ଅପରାହ୍ନରେ ଦାରିଦ୍ର୍ୟରେ ପେଶି ହୋଇଗଲେଣି ଅଭୟ ମହାକୁଡ, କିନ୍ତୁ ଏ ବୟସରେ ମଧ୍ୟ ଦିନ ମଜୁରିଆ ଭାବେ କାମ କରି ଘର ଚଳାନ୍ତି। ଆଉ ଏଇ ଝାଟିମାଟି ଘରେ ଦିନ କଟେ। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ଜିଲ୍ଲାଠାରୁ ପଞ୍ଚାୟତ ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ନେହୁରା ହୋଇଥିଲେ ମଧ୍ୟ ଶୁଣିବାକୁ କେହି ନାହିଁ। ଗରିବ ଲୋକ ଆଜ୍ଞା, ଯିଏକି ସକାଳେ ଗଲେ ସନ୍ଧ୍ୟା ବେଳକୁ ମଜୁରୀ ଆଜ୍ଞା ଆଣିଥାଏ, ସେଇଥିରେ ଆଜ୍ଞା ମୋ ସଂସାର ଭରପୋଷଣ ହିଁ କରିଥାଏ। ଦୀର୍ଘ ଦିନ ଧରି, ଦୀର୍ଘ 15 ବର୍ଷ ଧରି ମୁଁ ଚେଷ୍ଟା କରୁଥିଲି ବି ଯିଏକି ମୋର ଛୁଆ ପିଲାଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ, କିନ୍ତୁ ହେଲେ ରାଜନେତା, ସରକାର କର୍ମଚାରୀ ଆଉ ତା ଛଡ଼ା ଅନ୍ୟ କର୍ମକର୍ତ୍ତାମାନେ ମୋର ଘରଟିଏ ପକେଇଲେ ବି କିନ୍ତୁ ଘରଟା କାଢି ଦେଉଛନ୍ତି, ଯାହାଫଳରେ କି ମୁଁ ସେ ଘର ପାଇବା ଉପରେ ମୁଁ ବଞ୍ଚିତ ହେଉଛି। ଜିଓଟେକ୍ରେ ଆଜ୍ଞା ମୋର ନାଁ, ମୋର ଜିଓଟେକ୍ ହବା ପାଇଁ ଯେଉଁ ତାଲିକା ପ୍ରକାଶ ପାଇଥିଲା ସେଥିରେ ମୋର ନାଁ ଥିଲା, ଜିଓଟେକ୍ ମଧ୍ୟ ମୋର ହେଇଥିଲା। ଜିଓଟେକ୍ ହେଇସାରିଲା ପରେ କିନ୍ତୁ ଯେଉଁ ତାଲିକା ପ୍ରକାଶ ପାଇଲା ଜିଓଟେକ୍ ତାଲିକା, ସେଥିରେ ମୋ ନାଁଟି ରାଜନେତାମାନେ ଆକ୍ରୋଶମୂଳକ ଭାବେ କିନ୍ତୁ ମୋର ଏଇଟା କାଢି ଦେଇଛନ୍ତି। ଖାଲି ଏତିକି ନୁହେଁ, 2019-20 ଆର୍ଥିକ ବର୍ଷରେ ହୋଇଥିବା ଜିଓ ଟ୍ୟାଗ୍ ତାଲିକାରେ ନାଁ ଥିଲେ ମଧ୍ୟ ପରବର୍ତ୍ତୀ ସମୟରେ କାଟି ଦିଆଯାଇଛି। ତେବେ ରାଜନୈତିକ ଆକ୍ରୋଶ ରଖି ଲିଷ୍ଟରୁ ଅଭୟ ମହାକୁଡ଼ଙ୍କ ନାଁକୁ କାଟି ଦେଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଖାଲି ଏହି ଗୋଟିଏ ପରିବାର ନୁହେଁ, ଅନେକ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ଥିବା କୁହାଯାଉଛି। ସେପଟେ ଏନେଇ ବାସୁଦେବପୁର ବିଡିଓଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ଘଟଣାର ତଦନ୍ତ କରାଯିବ ବୋଲି ସେ କହିଛନ୍ତି। ମୋ ନାଁ ଆସିଥିଲା, ଏବେ ଯୋଉ ଲିଷ୍ଟ ଆସିଛି ମୋ ନାଁ ଥିଲା, ଜିଓଟିକରେ ଥିଲା, କାଟି ଦେଇଛନ୍ତି। ତିତାଲା ବିଲ୍ଡିଂ ତାଙ୍କର ନାଁ ରହୁଛି, କିନ୍ତୁ ଆମର ଯାହାର ଚାଳ ଘର ତାଙ୍କର ନାଁ ରହୁନାହିଁ। ବିଡିଓଙ୍କୁ ଜଣା ହେଇଛି, କଲେକ୍ଟର ଜଣା ହେଇଛି, କିନ୍ତୁ କିଛି ବିଡିଓ ଜଣା ହେଇଛି, କଲେକ୍ଟର ଜଣା ହେଇଛି, କିଛି କହୁନାହାନ୍ତି। ସେଭଳି କିଛି ଅଭିଯୋଗ ଏ ପର୍ଯ୍ୟନ୍ତ ଆମ ପାଖକୁ ଆସିନି, କିନ୍ତୁ ଆପଣଙ୍କ ପାଖରୁ ଜାଣିବାକୁ ପାଇଲୁ ତ ଆମେ ଡେଫିନେଟଲି ସେ ଦିଗରେ ଧ୍ୟାନ ଦେବୁ। ଯଦି ତାଙ୍କର ଜିଓଟ୍ୟାଗିଂ ଲିଷ୍ଟରେ ନାଁ ଥିଲା ଏବଂ ଜିଓଟ୍ୟାଗ୍ ହେଇଥିବ, ଦେନ୍ ଲିଷ୍ଟରେ ତାଙ୍କ ନାଁଟା ରହିବା ଉଚିତ। ଯଦି କିଛି ନାହିଁ, ଦେନ୍ ଆମ ପାଖ ଅଭିଯୋଗଟା ତ ଆପଣ ଦେଲେ, ୱିଲ୍ ଡେଫିନେଟଲି ଲୁକ୍ ଇନ୍ ଟୁ ଇଟ୍, କାହିଁକିନା ସେ ଲିଷ୍ଟରେ ନାଁଟା ରହିବା ଉଚିତ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଯୋଗ୍ୟ ହିତାଧିକାରୀମାନେ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ବେଳେ ସରକାରୀ ଯୋଜନା କାହା ପାଇଁ? ଭଦ୍ରକ ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।